ପିଲାମାନେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ କହିଲ ଦେଖି, ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ ନା ଗପ ଶୁଣିବାକୁ ଭଲ ଲାଗେ? ଗୀତ ବି ଭଲ ଲାଗେ, ଗପ ବି ମଧ୍ୟ ଭଲ ଲାଗେ। ତାହେଲେ ଠିକ୍ ଅଛି, ଆଜି ଆମେ ହସ ଖେଳ ବହିର ପାଠ 2 ଟୁନା ଟୁନି ବିଷୟଟି ପଢ଼ିବା। ମୁଁ ପ୍ରଥମେ ଗୀତଟିକୁ ଆବୃତ୍ତି କରୁଛି, ମନ ଦେଇ ଶୁଣ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, ଗୀତଟିକୁ ତ ଶୁଣିଲ, ଏହାକୁ ଘରେ ଭଲ ଭାବରେ ଅଭ୍ୟାସ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।